ନମସ୍କାର ଶ୍ରୋତା ବନ୍ଧୁ, ଆଜି ଓଶୋଙ୍କର ଏକ କାହାଣୀକୁ, ଯାହା ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ ମହାପାତ୍ର ଅନୁବାଦ କରିଛନ୍ତି, ଓ ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି। ବୋକୁଜୁ ଏକ ଜେନ୍ ଫକୀର ଥିଲେ। ସେ ଯେତେବେଳେ ନିଜ ଗୁରୁଙ୍କ ପାଖରେ ଥିଲେ ଛୋଟ ପିଲାବେଳେ, ତାଙ୍କ କାମ ଥିଲା ଗୁରୁଙ୍କ କକ୍ଷ ସଫା କରିବା। ଦିନେ କକ୍ଷ ସଫା କରୁଛନ୍ତି, ଏହି ସମୟରେ ଗୁରୁଙ୍କ ପାଖରେ ଥିବା ଏକ ବଡ଼ ବହୁମୂଲ୍ୟ ବୁଦ୍ଧ ମୂର୍ତ୍ତି ପଡ଼ିଗଲା ଆଉ ଖଣ୍ଡ ଖଣ୍ଡ ହୋଇଗଲା। ବୋକୁଜୁ ବହୁତ ଡରିଗଲେ। ଗୁରୁଙ୍କର ସେ ମୂର୍ତ୍ତି ପ୍ରତି ବହୁତ ଦୁର୍ବଳତା ଥିଲା। ସେ ପ୍ରତିଦିନ ସେ ମୂର୍ତ୍ତିର ଚରଣରେ ଫୁଲ ଚଢ଼ାଉଥିଲେ ଆଉ ଅନେକ ବର୍ଷର ପୁରୁଣା ମୂର୍ତ୍ତି ମଧ୍ୟ ଥିଲା। ସେ ଗୁରୁଙ୍କ ଗୁରୁ ପାଖରେ ଥିଲା ଆଉ ତାଙ୍କ ଗୁରୁଙ୍କ ପାଖରେ ବି ଥିଲା। ପିଢ଼ି ପରେ ପିଢ଼ି ଶ୍ରେଷ୍ଠ ଶିଷ୍ୟଙ୍କୁ ମିଳି ଚାଲିଥିଲା। ଓହୋ, ଏ କ'ଣ ହେଇଗଲା? ସେ ଡରି ଯାଇଥିବା ସମୟରେ ଗୁରୁ କକ୍ଷକୁ ଆସିଲେ। ଗୁରୁଙ୍କୁ ଆସିବା ଦେଖି ବୋକୁଜୁ ମୂର୍ତ୍ତିକୁ ନିଜ ଦୁଇ ହାତ ପଛପଟେ ଲୁଚାଇ ଦେଲେ ଆଉ ତାଙ୍କୁ ପଚାରିଲେ, ଯେତେବେଳେ କୌଣସି ବ୍ୟକ୍ତି ମରିଥାଏ ତ କାହିଁକି ମରିଥାଏ? ଗୁରୁ କହିଲେ, ତାର ସମୟ ଆସିଯାଇଥାଏ। ତେଣୁ ସେ କହିଲା, ଗୁରୁଦେବ, ଆପଣଙ୍କର ଏ ମୂର୍ତ୍ତିର ସମୟ ଆସିଯାଇଥିଲା। ଗୁରୁ ହସିଲେ ଆଉ କହିଲେ, ଯାହା ତୁ ମୋତେ ବୁଝାଉଛୁ ନିଜ ଜୀବନରେ ମନେ ରଖିବୁ, କାରଣ ତୋ ଜୀବନରେ ବହୁତ ମୂର୍ତ୍ତିର ସମୟ ଆସିବ। ଯେତେବେଳେ ଭାଙ୍ଗିବ ତ ମନେ ରଖିଥିବୁ କି ସମୟ ଆସିଯାଇଥିଲା। ଆଉ ବୋକୁଜୁ କହିଥିଲେ, ସେଇ କଥା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଯେଉଁ ଜିନିଷ ଭାଙ୍ଗିଗଲା ସେ ଜାଣୁଥିଲେ ସମୟ ଆସିଯାଇଥିଲା। ଯେଉଁ ସାଥୀ ଚାଲି ଯାଉଥିଲେ ସେ ଜାଣୁଥିଲେ ସମୟ ଆସିଯାଇଥିଲା। ଯେଉଁ ପ୍ରିୟଜନ ଚାଲି ଯାଉଥିଲେ ସେ ଜାଣୁଥିଲେ ସମୟ ଆସିଯାଇଥିଲା। କେହି ଅସନ୍ତୁଷ୍ଟ ହେଉଥିଲେ ତ ସେ ଜାଣୁଥିଲେ ସମୟ ଆସିଯାଇଥିଲା। ବୋକୁଜୁ କହିଥିଲେ, ଏହି କଥା ମୋ ପାଇଁ ସୂତ୍ର ହୋଇଯାଇଥିଲା। ଏହା ଅହର୍ନିଶ ମୋ ମନରେ ରହିବାକୁ ଲାଗିଥିଲା ଯେ ତାହା ହିଁ ହୋଇଥାଏ ଯାହାର ସମୟ ଆସିଯାଇଥାଏ। ଧୀରେ ଧୀରେ କୌଣସି ବି ଜିନିଷ ଆଉ ତାଙ୍କୁ ଶୋକାକୁଳ କରିପାରିଲା ନାହିଁ। ତେବେ ଶ୍ରୋତା ବନ୍ଧୁ, କ'ଣ ଶିଖିଲେ? ମନ ମାରି ବସିଛନ୍ତି କୌଣସି ପ୍ରିୟଜନଙ୍କୁ ହରାଇ, ଅବା କୌଣସି ସମ୍ପର୍କ ଭାଙ୍ଗି ଯାଇଛି ବୋଲି ମନ ଦୁଃଖ କରି, ଜାଣି ରଖନ୍ତୁ ତାଙ୍କର ସମୟ ଆସିଯାଇଥିଲା। ରହିଲି, ଧନ୍ୟବାଦ।